ସମସ୍ତଙ୍କୁ ମୋର ନମସ୍କାର। ଜୟ ଜଗନ୍ନାଥ। ଆପଣ ଜାଣିଛନ୍ତି ଇଏ ହେଉଛି କଳିଯୁଗ। ଆପଣଙ୍କୁ ଭଗବାନ କେଉଁଭଳି ଭାବରେ ଜନ୍ମ ଦେଇଛନ୍ତି ଆଉ ଆପଣ କ'ଣ କରୁଛନ୍ତି, କ'ଣ କର୍ମ କରୁଛନ୍ତି। ଆପଣମାନେ ଜାଣିଥିବେ ଏ ଦୁନିଆରେ କିଏ କେତେ ପ୍ରକାର ଜନ୍ମ ହୋଇଛନ୍ତି। ଛୋଟା, ଅନ୍ଧ, ମୂକ, ବଧିର ଏବଂ ସାଧୁ ସନ୍ଥ ସମସ୍ତେ ଜନ୍ମ ହୋଇଛନ୍ତି। କାରଣ ଆପଣ ଅଲଗା ଯୁଗରେ ଯଦି ଆପଣ ଭଲ କର୍ମ କରିଥାନ୍ତି, ଏ ଯୁଗରେ ଭଲ ଜନ୍ମ ହୋଇଥାନ୍ତି ଏବଂ ଏଠି ହେଉଛି କଳିଯୁଗ। ଆପଣ ଭାବୁଛନ୍ତି ମୁଁ ଠିକରେ ଅଛି, କିନ୍ତୁ ଭୁଲ କର୍ମ ଯେଉଁ କରୁଛନ୍ତି, ବାରମ୍ବାର କରିଚାଲିଛନ୍ତି, ଆପଣ ଜାଣିପାରୁନାହାନ୍ତି ଇଏ ହେଉଛି କଳିଯୁଗ। ପାଦେ ପାଦେ ଭଗବାନ ପରୀକ୍ଷା କରୁଛନ୍ତି। ଇଏ ପରୀକ୍ଷାର ଯୋଗ। ଇଏ ପରୀକ୍ଷାର ଯିଏ ପାସ୍ କରିବ ସେ ହିଁ ଦେବ ତୁଲ୍ୟ ହେବ ଏବଂ ଭଗବାନ ପ୍ରାପ୍ତି ହେବ। ଏବଂ ଆପଣ ଭାବୁଛନ୍ତି ଏଠି କର୍ମ କରିଦେଲେ, ଖରାପ କର୍ମ କରିଦେଲେ ଆପଣ ଭାବୁଛନ୍ତି ଆର ଜନ୍ମକୁ ଭଲ ଜନ୍ମ ପାଇବେ, କିନ୍ତୁ ଆପଣ ନିଜେ ଚିନ୍ତା କରନ୍ତୁ, ଇଏ ହେଉଛି କଳିଯୁଗ। ପାଦେ ପାଦେ ପରୀକ୍ଷା ହେଉଛି, ଗୋଟେ ମିନିଟ୍ ବି ପରୀକ୍ଷା ହେଉଛି ଆପଣଙ୍କର। ଦେଖନ୍ତୁ, ଆପଣ ସୁସତ୍ୟରେ ଚାଲନ୍ତୁ ଏବଂ ସଦା ସର୍ବଦା ସତ୍ୟରେ ଚାଲନ୍ତୁ ଏବଂ କର୍ମ ସତ୍ୟରେ କରନ୍ତୁ। ଦେଖିବେ ଆପଣ ଅଲଗା ଜନ୍ମରେ ବି ବହୁତ ସୁନ୍ଦର ଜନ୍ମ ପାଇବେ ଏବଂ ଆପଣଙ୍କୁ ଭଗବାନ ଭଲ ପାଇବେ ଏବଂ ଯେଉଁ କର୍ମ କରିବେ ସକ୍ସେସ୍ ହେବ ଏବଂ ସୁନ୍ଦର ସୁନ୍ଦର ଭଗବାନ ଆପଣଙ୍କୁ ପରିତ୍ୟାଗ ମିଳିବ। ଆପଣ ଜାଣିପାରୁଛନ୍ତି ଇଏ ହେଉଛି କଳିଯୁଗ। କଳିଯୁଗରେ ଯେଉଁମାନେ ସତ୍ୟରେ ଥାଆନ୍ତି, ବାଧାବିଘ୍ନ ଆସେ, କିନ୍ତୁ ବାଧାବିଘ୍ନକୁ ଖାତିର ନ କରି ପ୍ରତ୍ୟେକ ଦିନ ସତ୍କର୍ମ କରନ୍ତୁ। ଦେଖିବେ ଆପଣଙ୍କର ସବୁ ଠିକ ହୋଇଯିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସର୍ବମଙ୍ଗଳଂ ସର୍ବମଙ୍ଗଳଂ ଶ୍ରୀ ନାରାୟଣଂ ଶ୍ରୀ ନାରାୟଣଂ। ଜୟ ଜଗନ୍ନାଥ ସ୍ୱାମୀ।